ନମସ୍କାର, welcome to my YouTube channel Sanskrit Creativity। ସାଙ୍ଗମାନେ, ଯେଉଁମାନେ ପୂର୍ବ ଭିଡ଼ିଓରେ ଯେଉଁ ମହାକବି କାଳିଦାସଙ୍କ ରଚିତ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କ୍କୁ ଦେଖିକି ସେ ଲିଙ୍କ୍ ମାଧ୍ୟମରେ ସେ କ୍ଲାସ୍ଟିକୁ ଆପଣ ଦେଖିପାରନ୍ତି। ବର୍ତ୍ତମାନ ଆମେ ଯେଉଁ ବାକି ପ୍ରଶ୍ନ ଥିଲା, ତାହା ବିଷୟରେ ଆମେ ଆଲୋଚନା କରିବା। ତାହେଲେ କ'ଣ ଦେଇଛି ପ୍ରଶ୍ନ ନା, ଅଭିଜ୍ଞାନ ଶାକୁନ୍ତଳେ ସର୍ବାଧିକ ଛନ୍ଦ। ସର୍ବାଧିକ ଛନ୍ଦ, ଅଭିଜ୍ଞାନ ଶାକୁନ୍ତଳ ନାଟକର ସର୍ବାଧିକ ଛନ୍ଦ କ'ଣ ଅଟେ ନା ଆର୍ଯ୍ୟା ଛନ୍ଦ ଅଟେ। ମାରିଚସ୍ୟ ଶିଷ୍ୟ, ଅର୍ଥାତ ଯେଉଁ ମାରିଚ ଋଷି ଥିଲେ, ତାଙ୍କର ଶିଷ୍ୟ କିଏ ଥିଲେ ନା ଗାଲବ। ଦୁଷ୍ୟନ୍ତସ୍ୟ ମନ୍ତ୍ରୀ, ଦୁଷ୍ୟନ୍ତଙ୍କର ମନ୍ତ୍ରୀ କିଏ ଥିଲେ ନା ପିଶୁନ। ପିଶୁନ ଥିଲେ ଦୁଷ୍ୟନ୍ତଙ୍କର ମନ୍ତ୍ରୀ। ଦୁଷ୍ୟନ୍ତସ୍ୟ ସାରଥି, ଦୁଷ୍ୟନ୍ତଙ୍କର ସାରଥି କିଏ ଥିଲେ ନା ସୁତ। ଦୁଷ୍ୟନ୍ତଙ୍କର ମନ୍ତ୍ରୀ ଥିଲେ ପିଶୁନ, ଦୁଷ୍ୟନ୍ତଙ୍କର ସାରଥି ଥିଲେ ସୁତ। ମାରିଚସ୍ୟ ପତ୍ନୀ, ମାରିଚଙ୍କର ପତ୍ନୀ କିଏ ଅଟନ୍ତି ନା ଅଦିତି, ଯାହାଙ୍କର ନାଁ ମଧ୍ୟ ଅନ୍ୟ ଏକ ନାମ ଅଟେ ଦାକ୍ଷାୟଣୀ। ଦାକ୍ଷାୟଣୀ ମଧ୍ୟ ମାରିଚଙ୍କର ପତ୍ନୀଙ୍କର ଅନ୍ୟ ନାମ। ମେନକାୟାହା ସଖୀ, ମେନକାଙ୍କର ସଖୀ କିଏ ଥିଲେ ନା ସାନୁମତୀ। ରାଜ୍ଞ ଦୁଷ୍ୟନ୍ତସ୍ୟ ସେବିକା, ଯେଉଁ ରାଜା ଦୁଷ୍ୟନ୍ତଙ୍କର ସେବିକା କିଏ ଥିଲେ ନା ମଧୁକାରିକା। ମଧୁକାରିକା ଏବଂ ଚତୁରିକା, ଏ ଦୁଇ ଜଣ ଥିଲେ କ'ଣ ନା ଦୁଷ୍ୟନ୍ତଙ୍କର ସେବିକା। ମାରିଚ ଆଶ୍ରମସ୍ୟ ତପସ୍ୱିନୀ, ମାରିଚ ଆଶ୍ରମର ତପସ୍ୱିନୀ କିଏ ଥିଲେ ନା ସୁବ୍ରତା। ସୁବ୍ରତା ଥିଲେ ମାରିଚ ଆଶ୍ରମର ତପସ୍ୱିନୀ। ମହର୍ଷି ବିଶ୍ୱାମିତ୍ରସ୍ୟ ଅପରଂ ନାମ, ଅର୍ଥାତ ମହର୍ଷି ବିଶ୍ୱାମିତ୍ର ମିତ୍ରଙ୍କର ଅପର ନାମ କ'ଣ ଥିଲା ନା କୌଶିକ ଥିଲା। ଅଭିଜ୍ଞାନ ଶାକୁନ୍ତଳେ ପ୍ରାକୃତ ଭାଷା, ଅର୍ଥାତ ପ୍ରାକୃତ ଭାଷା କ'ଣ ଅଟେ ନା ସୌରସେନୀ, ମହାରାଷ୍ଟ୍ରୀ ଏବଂ ପ୍ରାକୃତ। ଇନ୍ଦ୍ରସ୍ୟ ପୁତ୍ର, ଇନ୍ଦ୍ରଙ୍କର ପୁତ୍ର କିଏ ଥିଲେ ନା ଜୟନ୍ତ। ଇନ୍ଦ୍ରସ୍ୟ ପତ୍ନୀ କିଏ ଥିଲେ? ଇନ୍ଦ୍ରଙ୍କର ପତ୍ନୀ କିଏ ଥିଲେ ନା ସଚୀ। ସର୍ବଦମନେନ ସହ କ୍ରୀଡ଼ନ୍ତି ତପସ୍ୱିନୀ, ଯେଉଁ ସର୍ବଦମନ ଥିଲେ, ସେ ଯିଏକି ଶକୁନ୍ତଳାଙ୍କର ପୁତ୍ର, ତାଙ୍କ ସହିତ କେଉଁ ତପସ୍ୱିନୀ କ୍ରୀଡ଼ା କରୁଥିଲେ? ସେ ହେଉଛନ୍ତି ସୁବ୍ରତା। ସୁବ୍ରତାଙ୍କ ସହ ସେ ଖେଳୁଥିଲେ। ବେତ୍ରବତ୍ରିକା, ବେତ୍ରବତ୍ରୀ କିଏ ନା ରାଜ୍ୟ ଦୁଷ୍ୟନ୍ତସ୍ୟ ଦ୍ୱାରପାଳିକା। ରାଜ୍ୟ ରାଜା ଦୁଷ୍ୟନ୍ତଙ୍କର ଦ୍ୱାରପାଳିକା ହେଉଛନ୍ତି ବେତବତ୍ରୀ। ଅଭିଜ୍ଞାନ ଶାକୁନ୍ତଳ ନାଟକସ୍ୟାଦୌ କସ୍ୟ ଋତୁଃ ବର୍ଣ୍ଣନମ୍ ଅଭବତ୍, ଅର୍ଥାତ୍ ଅଭିଜ୍ଞାନ ଶାକୁନ୍ତଳ ନାଟକର ଆରମ୍ଭରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? କେଉଁ ଋତୁ ନା ଗ୍ରୀଷ୍ମ ଋତୁର ବର୍ଣ୍ଣନା କରାଯାଇଛି। ଧନମିତ୍ର କହ, ହସ୍ତିନାପୁରସ୍ୟ ଏକଃ ବଣିକ, ଅର୍ଥାତ୍ ହସ୍ତିନାପୁରର ଜଣେ ବଣିକ, ସେ ବଣିକର ନାଁ ଥିଲା କ'ଣ ନା ଧନମିତ୍ର। ଆମ୍ରଲତାୟାଃ ନାମ କିମ୍, ଆମ୍ରଲତାର ନାମ କ'ଣ ଥିଲା ନା ବନଜ୍ୟୋତ୍ସ୍ନା। ପ୍ରିୟମ୍ବଦା ରାଜାନାମ ପୁତ୍ର ଉପବେଷ୍ଟୁମ ଅବଦତ୍, କେଉଁଠାରେ ପ୍ରିୟମ୍ବଦା ରାଜାମାନଙ୍କୁ ବସିବା ପାଇଁ କହିଥିଲେ ନା ସପ୍ତପର୍ଣ୍ଣ ବୃକ୍ଷସ୍ୟ ବେଦିଭାଗେ। ଶକୁନ୍ତଳାୟା ଜନ୍ମ ବୃତ୍ତାନ୍ତଂ କହ ରାଜାନାଂ ବଦତି, କିଏ ଶକୁନ୍ତଳାଙ୍କର ଜନ୍ମ ବିଷୟ ବୃତ୍ତାନ୍ତ ବିଷୟରେ ରାଜା ଦୁଷ୍ୟନ୍ତଙ୍କୁ କହିଥିଲେ? ସେ ହେଉଛନ୍ତି ଅନସୂୟା। କଣ୍ୱ କସ୍ୟା ନଦ୍ୟାः ତଟେ ତପସ୍ୟାମ୍ ଅକରୋତ୍, ଅର୍ଥାତ୍ ମହର୍ଷି କଣ୍ୱ, ଯିଏକି ଶକୁନ୍ତଳାଙ୍କର ପାଳିତା, ଶକୁନ୍ତଳାଙ୍କୁ ପାଳିଥିଲେ, ତାଙ୍କର ପିତା ଥିଲେ, ପାଳିତା ପିତା ତାଙ୍କର, ସେ କେଉଁଠାରେ ତପସ୍ୟା କରୁଥିଲେ ନା ମାଳିନୀ ନଦୀ ତଟରେ ସେ ତପସ୍ୟା କରୁଥିଲେ। ଏଠି ଉତ୍ତରଟା ଭୁଲ ଦେଇଛି, କସ୍ୟା ନଦୀ ଗୌତମୀ ଅଛି, କିନ୍ତୁ ଏଠି ଉତ୍ତରଟା ଭୁଲ ଅଛି। ତୃତୀୟାଙ୍କସ୍ୟ ପ୍ରାରମ୍ଭ, ତୃତୀୟ ଅଙ୍କର ପ୍ରାରମ୍ଭ କେଉଁଠାରେ ଅଛି ନା ବିଷ୍କମ୍ଭ। ବିଷ୍କମ୍ଭର ଆରମ୍ଭରୁ ଏଟା ତୃତୀୟ ଅଙ୍କର ଆରମ୍ଭ ଅଛି। କସ୍ମିନ୍ ଅଙ୍କେ ଦୁଷ୍ୟନ୍ତ ଶକୁନ୍ତଳା ୟୋଃ ଗାନ୍ଧର୍ବରୀତ୍ୟାଃ ବିବାହ ସମ୍ପନ୍ନମ୍ ଅଭବତ୍, ଅର୍ଥାତ କେଉଁ ଅଙ୍କରେ ଦୁଷ୍ୟନ୍ତ ଶକୁନ୍ତଳାଙ୍କର ଗାନ୍ଧର୍ବ ବିବାହ, ଅର୍ଥାତ୍ ତାଙ୍କର ପ୍ରେମ ବିବାହ ସମ୍ପନ୍ନ ହୋଇଥିଲା? ତାହା ହେଉଛି ଆମର ତୃତୀୟ ଅଙ୍କରେ। ସ୍ୱସ୍ତି ବାଚନ ସମୟେ ଶକୁନ୍ତଳାଇ ଆଶୀର୍ବାଦନମ୍ ଦଦାତି, କିଏ ଦେଇଥିଲେ ସ୍ୱସ୍ତି ବାଚନ ସମୟରେ ଶକୁନ୍ତଳାଙ୍କୁ? ସିଏ ହେଉଛନ୍ତି ମହାଦେବୀ। ମହାଦେବୀ କ'ଣ ଦେଇଥିଲେ ନା ବୀରପୁତ୍ରସ୍ୟ ପ୍ରାପ୍ତିଃ ସମ୍ମାନମ୍ ଏସବୁ ଦେଇଥିଲେ। ଚନ୍ଦ୍ରବଂଶସ୍ୟ ସଂସ୍ଥାପକ, ଅର୍ଥାତ୍ ଚନ୍ଦ୍ରବଂଶର ସଂସ୍ଥାପକ ରାଜା କିଏ ଥିଲେ ନା ଯଯାତି। ଯଯାତି ଥିଲେ ହେଉଛି ଚନ୍ଦ୍ରବଂଶର ସଂସ୍ଥାପକ। ଯଯାତେଃ ପତ୍ନୀ, ଯଯାତିଙ୍କର ପତ୍ନୀ କିଏ ଥିଲେ ନା ଶର୍ମିଷ୍ଠା ଆଉ ଦେବଯାନୀ। ରାଜା ଦୁଷ୍ୟନ୍ତ କସ୍ୟା ଧନୁଷଂ ୟାଚତେ? ରାଜା ଦୁଷ୍ୟନ୍ତ କସ୍ୟା ଧନୁଷଂ ୟାଚତେ? ଯବନୀ ନାମ୍ନା ପରିଚାରିକାୟାଃ। राज्ञ ଦୁଷ୍ୟନ୍ତସ୍ୟ ଦେବାସୁର ସଂଗ୍ରାମ କାଳେ କସ୍ମୈ ରାଜ୍ୟ ଦତ୍ତ୍ୱା ଗତବାନ? କାହାକୁ ନିଜର ରାଜ୍ୟ ଦେଇକି ଯାଇଥିଲେ ନା ମନ୍ତ୍ରୀ ପିଶୁନାୟ। ମନ୍ତ୍ରୀ ପିଶୁନଙ୍କୁ ନିଜର ରାଜ୍ୟ ଦେଇ ସେ ଯାଇଥିଲେ। କା ସର୍ବପ୍ରଥମ ଶକୁନ୍ତଳାଏ ମୁଦ୍ରିକା ସଚୀତୀର୍ଥେ ପତିତା ଇତି ଜ୍ଞାତବତୀ? କିଏ ଜାଣିପାରିଥିଲେ ଶକୁନ୍ତଳାଙ୍କର ମୁଦ୍ରିକା ସଚୀତୀର୍ଥରେ ପଡ଼ିଛି ବୋଲିକି? ସିଏ ହେଉଛନ୍ତି ଗୌତମୀ। ତେଣୁ ଧନ୍ୟବାଦ।